ନମସ୍କାର ଦର୍ଶକ ବନ୍ଧୁ। ଆମର ତ ଆଜିକାଲି ଏସିଡ଼ିଟି, ଗ୍ୟାସ୍ ବହୁତ ମାତ୍ରାରେ ରହୁଛି। ତ କେତେଟା ଜିନିଷ ଅଛି, ଆମେ ଖାଲି ପେଟରେ ବିଲକୁଲ ବି ଖାଇବା ଉଚିତ ନୁହେଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଖାଲି ପେଟରେ ଭୁଲରେ ବି ଖାଆନ୍ତୁ ନାହିଁ ଏଇ ନଅଟି ଖାଦ୍ୟ। କାହିଁକି ଖାଇବା ନାହିଁ ଜାଣନ୍ତୁ। ଖାଲି ଚା ପେଟରେ ଚାର ଏସିଡ୍ ଅଧିକ ବହୁତ ମାତ୍ରାରେ ମାତ୍ରାରେ ଏସିଡ୍ ବଢ଼ିକି ମାତ୍ରା ଥାଏ। ରହିଛି। ଯଦି ଏହାକୁ ଏହି ଖାଲି ସମୟରେ ପେଟରେ ଏସିଡ୍ ପିଇବା ଦ୍ୱାରା ଏସିଡ୍ର ବଢ଼ାଉଥିବା ମାତ୍ରା ଖାଦ୍ୟ ଖାଇବେ, ବଢ଼ିଯାଏ। ତାହେଲେ ଅଧିକ ଏସିଡ୍ ହୋଇ ହଜମ କ୍ରିୟା ଦୁର୍ବଳ କରିଦିଏ। ଏଣୁ ଖାଲି ପେଟରେ ଏସିଡ୍ ବଢ଼ାଉଥିବା ଏହି ନଅଟି ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ନଅଟି ଖାଦ୍ୟ କ'ଣ କ'ଣ, ସେଗୁଡ଼ିକ ଯେଉଁଗୁଡ଼ିକ ଆମକୁ ଖାଲି ପେଟରେ ବିଲକୁଲ ବି ଖାଇବା ଉଚିତ ନୁହେଁ। ପ୍ରଥମଟି ହେଲା କଦଳୀ। କଦଳୀରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଛି। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଭାରସାମ୍ୟ ଅସନ୍ତୁଳନ ହୁଏ ଓ ହଜମ କ୍ରିୟା ଖରାପ ହେବାର ସମ୍ଭାବନା ବଢ଼ିଥାଏ। ଏହାଦ୍ୱାରା ଛାତିରେ ଜଳାପୋଡ଼ା ମଧ୍ୟ ହୁଏ। ତ ଫ୍ରେଣ୍ଡସ୍ ମାନେ, କଦଳୀ ଆଦୌ ଖାଲି ପେଟରେ ଖାଇବେ ନାହିଁ। ନମ୍ବର ଦୁଇଟି ହେଲା କମଳା। କମଳାରେ ଅର୍ଗାନିକ୍ ଏସିଡ୍ ରହିଛି। ଏମିତିରେ ବି ଖାଲି ପେଟ ସମୟରେ ଶରୀରରେ ଏସିଡ୍ ଅଧିକ ଥାଏ। ଯଦି କମଳା ଏହି ସମୟରେ ଖାଆନ୍ତି, ତାହେଲେ ଅଧିକ ମାତ୍ରାରେ ଏସିଡ୍ ବଢ଼ିଯାଏ। ଏହାଦ୍ୱାରା ପେଟ ଓ ଛାତି ଜଳା ହୋଇଥାଏ, ଷ୍ଟୋନ୍ ହେବାର ସମ୍ଭାବନା ମଧ୍ୟ ଥାଏ, କାରଣ ଖାଲି ପେଟରେ ଆମର ଏସିଡ୍ ଭରପୁର ମାତ୍ରାରେ ପେଟରେ ଥାଏ। ନମ୍ବର ତିନିଟି ହେଲା ଟମାଟୋ। ଖାଲି ପେଟରେ ଟମାଟୋ ଖାଇବା ଦ୍ୱାରା ଏଥିରେ ଥିବା ଏସିଡ୍ ପେଟରେ ଜଳାପୋଡ଼ା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଷ୍ଟୋନ୍ ସମସ୍ୟା ମଧ୍ୟ ଦେଖାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଟମାଟୋର ବି ବିଲକୁଲ ଖାଲି ପେଟରେ ଖାଇବେ ନାହିଁ। ନମ୍ବର ଚାରି ହେଲା ଚିନି। ଚିନି, ଖାଲି ପେଟରେ ଚିନି କିମ୍ବା ମିଠା ଖାଇବା ଦ୍ୱାରା ଶରୀରରେ ରକ୍ତ ଶର୍କରା ସ୍ତର ବଢ଼ିଥାଏ। ଏହାଦ୍ୱାରା ଏକ ସୀମା ପର୍ଯ୍ୟନ୍ତ ଏଥିରୁ ଶକ୍ତି ମିଳିଥାଏ। ହେଲେ ଅଧିକ ବା ଖାଲି ପେଟରେ ଖାଇବା ଦ୍ୱାରା ଥକ୍କା ଲାଗେ ଏବଂ ଦେହ ମଧ୍ୟ ଖରାପ ହୁଏ। ସେଥିପାଇଁ ଚିନି କି ମିଠା ଜିନିଷ ଖାଲି ପେଟରେ ଜମା ଖାଇବେ ନାହିଁ। ନମ୍ବର ପାଞ୍ଚଟି ହେଲା କ୍ଷୀର। କ୍ଷୀର ଖାଲି ପେଟରେ ପିଇବା ଦ୍ୱାରା ଏଥିରେ ଥିବା ସେପୁରେଟେଡ୍ ଫ୍ୟାଟ୍ ଓ ପ୍ରୋଟିନ୍ ପେଟରେ ମାଂସପେଶୀକୁ ଦୁର୍ବଳ କରିଥାଏ। ଏହା ସହ ହଜମ କ୍ରିୟା ଉପରେ ପ୍ରଭାବ ପଡ଼େ, କଫ ମଧ୍ୟ ହୋଇଥାଏ। ସେଥିପାଇଁ କ୍ଷୀର କେବେ ବି ଖାଲି ପେଟରେ ପିଇବେ ନାହିଁ। ଗ୍ରୀନ୍ ଟି, ନମ୍ବର ସିକ୍ସଟି ହେଲା ଗ୍ରୀନ୍ ଟି। ଗ୍ରୀନ୍ ଟିରେ ଥିବା କଫେନ୍ ଶରୀରରେ ଏସିଡ୍ ସ୍ତର ବଢ଼ାଇଥାଏ। ଖାଲି ପେଟରେ ଏହାକୁ ପିଇବା ଦ୍ୱାରା ଏସିଡ୍ ସ୍ତର ବହୁତ ଗୁଣିତ ହୋଇଥାଏ। ଏହାଦ୍ୱାରା ଏସିଡ଼ିଟି ହେବାର ସହ ହଜମ କ୍ରିୟାରେ ପ୍ରଭାବ ପଡ଼ିଥାଏ, ଏସିଡ଼ିଟି ହେଇଯାଏ। ସେଥିପାଇଁ ଗ୍ରୀନ୍ ଟି ମଧ୍ୟ ଖାଲି ପେଟରେ ପିଇବେ ନାହିଁ। ନମ୍ବର ସାତଟିଟା କନ୍ଦମୂଳ। କନ୍ଦମୂଳ, କନ୍ଦମୂଳରେ ଟେନିନ୍ ଓ ଜେକ୍ସିନ୍ ନାମକ ରସାୟନ ଥାଏ। ତାହା ଖାଲି ପେଟରେ ହଜମ ହୋଇପାରେ ନାହିଁ। ଏଣୁ ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ। ଏହା ସହିତ ହଜମ କ୍ରିୟା ଖରାପ ହୋଇଥାଏ, ଛାତିରେ ଜଳାପୋଡ଼ା ହେବାର ଆଶଙ୍କା ଥାଏ। ନମ୍ବର ଆଠଟି ହେଲା ମୃଦୁ ପାନୀୟ। ମୃଦୁ ପାନୀୟ, ମୃଦୁ ପାନୀୟରେ କାର୍ବୋଜେଟ୍ ଏସିଡ଼୍ର ମାତ୍ରା ଅଧିକ ଥାଏ। ଖାଲି ପେଟରେ ଏହା ପିଇଲେ ଏସିଡ଼୍ର ମାତ୍ରା ଶରୀରରେ ବଢ଼ିଯାଏ। ଏହାଦ୍ୱାରା ଏସିଡ଼ିଟି ହୋଇଥାଏ ଓ ଅସ୍ତବ୍ୟସ୍ତ ଲାଗିଥାଏ। ନମ୍ବର ନଅଟି ହେଲା ଚାହା, ଯାହାକି ଆମେ ଖାଲି ପେଟରେ ପିଉଛେ। ତା ଆଦୌ ପିଇବା ଉଚିତ ନୁହେଁ। ଚାହାର ଅଧିକ ମାତ୍ରାରେ ଏସିଡ଼୍ର ମାତ୍ରା ରହିଛି। ଏହାକୁ ଖାଲି ପେଟରେ ପିଇବା ଦ୍ୱାରା ଏସିଡ଼୍ର ମାତ୍ରା ବଢ଼ିଯାଏ, ପେଟରେ ଜଳାପୋଡ଼ା, ଦରଜ ହୋଇଥାଏ, ପେଟରେ ଅଲସର ହେବାର ସମ୍ଭାବନା ଥାଏ। ସେଥିପାଇଁ ଚାହା କେବେ ବି ଖାଲି ପେଟରେ ନେବେନି, କିଛି ଖାଇକି ଚାହା ପିଇବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସୁଛି। ତ ଆଦୌ ଏଇ ନଅଟି ଜିନିଷ ଖାଲି ପେଟରେ ଖାଇବେ ନାହିଁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।